ମଣିଷ ସିନା ଯନ୍ତ୍ରଣା ହେଲେ କହି ପକାଏ, କିନ୍ତୁ ଇଏ ପା ପଶୁ। କାହାକୁ କହିବ ଯନ୍ତ୍ରଣା କଥା? କିଏ ବୁଝିବ ତା ମନ ଭିତରର ବେଦନା? କଥା କହିପାରୁଥିଲେ ସେ ତାର ଯନ୍ତ୍ରଣାକୁ ମଣିଷକୁ କୁହନ୍ତା, ହେଲେ ସେ ତ କଥା କହିପାରୁନି। ଏ ସ୍ୱାର୍ଥପର ମଣିଷ ବି ତା ମନ କଥା ବୁଝୁନି। କ୍ଷୀର, ଘିଅ, ଦହି ଦେଇ ମଣିଷକୁ ଚାଲାକରୁ ଅତି ଚାଲାକ କରୁଥିବା ଗାଈଟି ଆଜି ଏହି ମଣିଷର ନଜର ଆଢ଼ୁଆଳରେ ରହି ଅନେକ କଷ୍ଟ ପାଉଛି। ସେ ଜାଣିଛି ମୁଁ ଗୋଟେ ନିରୀହ, ମୁଁ ତ କଥା କହିପାରେ ନା। ମୋ ଭାବନାକୁ ମୁଁ ମଣିଷ ଆଗରେ କେମିତି ପରିପ୍ରକାଶ କରିବି? ତାଠୁ ଭଲ ଏମିତି ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ମରିଯିବି। ଆଜ୍ଞା ହଁ, ଏଇ ଗାଈଟି ଏମିତି ଅବସ୍ଥାରେ ବୁଲୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହେଲା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମ ବ୍ଲକ ଆଗ ଛକ ଅଞ୍ଚଳରୁ। ନିଜର ଶରୀରର ଏତେ ବଡ଼ ମାଂସ ପିଣ୍ଡୁଳାକୁ ଧରି ଛଳ ଛଳ ଆଖିରେ ବୁଲି ଯେବେ ସେ ବୋଧେ କହିବାକୁ ଚାହୁଁଛି, ରେ ରେ ମଣିଷ, ମୁଁ ତ ସର୍ବଦା ଭଲମନ୍ଦ କଥା ଚିନ୍ତା କରି ଆସୁଛି, କିନ୍ତୁ ମୁଁ ଯେତେବେଳେ ଏମିତି ଅବସ୍ଥାରେ ବୁଲୁଛି ତତେ ବି ଟିକେ ବିକଳ ଲାଗୁନି? ମୋର ଏଇ ଅବସ୍ଥା ପାଇଁ କ'ଣ ମୁଁ ଏକା ହିଁ ଦାୟୀ? ମୁଁ ତ ବଞ୍ଚିବି କି ମରିନି ଜାଣିନି, କିନ୍ତୁ ମୁଁ ବଞ୍ଚିଲେ କେବଳ ମାନବ ଜାତିର ହିଁ ପାଇଦା ହେବି। ମୁଁ ଆଉ ଏତେ କଷ୍ଟ ସହିପାରୁନି ରେ ମଣିଷ, ଯଦି ପାରିବୁ ମୋତେ ଟିକିଏ ଅନା, ନଚେତ୍ ଏହି ପଶୁ ଜାତିର ଅଭିଶାପରେ ତୁ ମଧ୍ୟ ମୋର ଭଳି ଭୋଗିବୁ ରେ ମଣିଷ, ମୋର ପରି ଭୋଗିବୁ। ସମୟ ବଡ଼ ବଳବାନ, ଖାଲି ଅପେକ୍ଷା କର। ମୋ ପାଟି ଖୋଲୁନି ବୋଲି ମୁଁ ତ କହିପାରୁନି। ହେଲେ ତୋର ସବୁ ଥାଇ ତୁ ଏତେ ନିଷ୍ଠୁର କେମିତି ହେଉଛୁ ରେ ମଣିଷ, କେତେ ନିଷ୍ଠୁର ହେଉଛୁ? ହେ ମୋ ପାଇଁ ନିଯୁକ୍ତ ହୋଇଥିବା ଅଫିସର, ଥରୁଟିଏ ଆସି ଦେଖି ନିଅନ୍ତୁ। ଆପଣମାନେ ଆମ ଭଳି ପଶୁ ଜାତୀୟ ପାଇଁ ଦରମା ନେଉଛନ୍ତି, କିନ୍ତୁ ମୋ ଅବସ୍ଥା କ'ଣ ଆପଣମାନଙ୍କୁ ଦେଖାଯାଉନି? କେମିତି କେମିତି ଦେଖାଯାଉନି? ଟିକେ ଦୟା କର, ଟିକେ ଦୟା କର, ହେ ମାନବ, ଟିକେ ଦୟା କର, ଦୟା କର।